ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମୋର ଆଉ ଏକ ସ୍ୱରଚିତ କବିତା ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। କବିତାଟି ଶୁଣି ସାରିଲା ପରେ କେମିତି ଲାଗିଲା ନିଶ୍ଚୟ କହିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଏଥର ଶୁଣିବା କବିତା। ସେଦିନ ଦେଖିଲି ସେହି ଉତ୍ତପ୍ତ ବାଲୁକା ପରେ ନିଛାଟିଆ ଦ୍ୱିପହରେ ଢେଉରେ ଉବୁଟୁବୁ ଏକ ବିଶାଳ ଛାତିକୁ। କେବେ ତ ଦଲକାଏ ଶୀତଳ ପବନ ହୋଇ ବହୁଥିଲା, ପୁଣି କେବେ ତା ଢେଉରେ ଶୀତଳାଇ ଦେଉଥିଲା ମୋ ତାତିଲା ପାଦକୁ। ପୁଣି କେବେ ତା ଢେଉରେ ଶୀତଳାଇ ଦେଉଥିଲା ମୋ ତାତିଲା ପାଦକୁ। ସିଞ୍ଚି ଦେଇ ଯାଉଥିଲା ମୋ ମଥା ଉପରେ ତା ଢେଉରୁ କେଇ ବୁନ୍ଦା ଆଣି। ସିଞ୍ଚି ଦେଇ ଯାଉଥିଲା ମୋ ମଥା ଉପରେ ତା ଢେଉରୁ କେଇ ବୁନ୍ଦା ଆଣି। ଶ୍ରାବଣଠୁ କେଉଁ ଗୁଣେ କମ୍ ବି ନଥିଲା ସେ କେଇ ବୁନ୍ଦା ପାଣି। ଭାବନାର ରାଇଜରୁ ମୋର ବୋଧେ ଫେରିବାର ନଥିଲା। ସତେ କି ଭାଗୀରଥୀ କୂଳେ ମତେ ମୋକ୍ଷ ମିଳିଯାଇଥିଲା। ସତେ କି ଭାଗୀରଥୀ କୂଳେ ମତେ ମୋକ୍ଷ ମିଳିଯାଇଥିଲା। ଧନ୍ୟବାଦ।